ଝୁମୁଛନ୍ତି ଅନୁଗୁଳବାସୀ, ସିତୁଆ ସନ୍ଧ୍ୟାରେ ସଙ୍ଗୀତର ମଜା ନେଉଛନ୍ତି ଦର୍ଶକ। ଲୋକପ୍ରିୟ ଗାୟକ ଗାୟିକାଙ୍କ ଗୀତରେ କମ୍ପୁଛି ଅନୁଗୁଳ ମହୋତ୍ସବ। ସିତୁଆ ସନ୍ଧ୍ୟାରେ ସଙ୍ଗୀତ ମାଦକତା ଭରୁଛି ଅନୁଗୁଳ ଜିଲ୍ଲା ମହୋତ୍ସବରେ। ସଞ୍ଜ ନଇଲେ ମହୋତ୍ସବ ମଞ୍ଚ ନିକଟରେ ବଢ଼ିଯାଉଛି ଦର୍ଶକଙ୍କ ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଚାଲିଛି ନୃତ୍ୟ ଗୀତର ଆସର। ସ୍ଥାନୀୟ କଳାକାରଙ୍କ ନୃତ୍ୟ ଗୀତରୁ ଆରମ୍ଭ ହେଉଛି ପ୍ରତ୍ୟେକ ଦିନର ମହୋତ୍ସବ ସନ୍ଧ୍ୟା। ଓଡ଼ିଶୀ ସମେତ ଭିନ୍ନ ଭିନ୍ନ ସଙ୍ଗୀତର ଦଳଗତ ନୃତ୍ୟ ଲୋକଙ୍କ ମନକୁ ବେଶ ଛୁଇଁଛି। ପରେ ପରେ ମାହୋଲକୁ ଅଧିକ ରଙ୍ଗୀନ କରିଥିଲା ଅଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ଅର୍ପିତା ଚୌଧୁରୀ ଓ ଅବିନାଶଙ୍କ ଦ୍ୱାରା ପରିବେଷଣ ହୋଇଥିବା ସଙ୍ଗୀତ। ଅଲିଉଡ୍ ପରେ ଆରମ୍ଭ ହୋଇଥିଲା ବଲିଉଡ୍ ସଙ୍ଗୀତର ଧମାଲ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଧମାଲ କରିଥିଲେ ବଲିଉଡ୍ କଣ୍ଠଶିଳ୍ପୀ। ବହୁତ ହ୍ୟୁଜ୍ କ୍ରାଉଡ୍ ଦେଖିଲି ଆଣ୍ଡ ସବୁବେଳେ ଏମିତି ଲାଇଭ୍ ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳେନି। ମଝିରେ ତ ଏକଦମ ବନ୍ଦ ବି ହେଇଯାଇଥିଲା 2 ବର୍ଷ, ତ ଏଇ ବର୍ଷ ପୁଣି ଥରେ ସେ ଭଲ ପାଇବା ପାଇକି ଲାଇଭ୍ ଅଡିଏନ୍ସକୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏଠି ପରଫର୍ମ କରିବା ପାଇଁ। ଆଜି ପରଫର୍ମାନ୍ସ ସରିଲା ପରେ ଆଇ ଫିଲ୍ ରିଲାକ୍ସ ଆଣ୍ଡ ଆଇ ଫିଲ୍ ଓଭରୱେଲ୍ମ। ଯେମିତି ଲୋକଙ୍କ ରେସ୍ପନ୍ସ ମିଳିଲା ବହୁତ ଖୁସି ଲାଗିଲା। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ହାଭିଙ୍ଗ ମି ହିୟର। ଚତୁର୍ଥ ସନ୍ଧ୍ୟାର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନ ସୁରେଶ କୁମାର ଦଳେଇ ଓ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଓ ଅନ୍ୟ ଅତିଥିମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶ୍ୱକପ୍ ହକି ଉପଲକ୍ଷେ ଆୟୋଜିତ ହୋଇଥିବା ମହୋତ୍ସବର ଭୁରି ଭୁରି ପ୍ରଶଂସା କରିଥିଲେ। ଅନୁଗୁଳରୁ କ୍ୟାମେରା ପର୍ସନ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।